ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶର ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦା ସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠା ସହ ପାଳନ କରାଯିବ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସ ପ୍ରତିବଳରେ ଆଜିର ଦିନ, ଅର୍ଥାତ୍ ଅଗଷ୍ଟ 15 ତାରିଖ, 1947 ମସିହାରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା। ଏହାପରେ ସେ ବିପ୍ଳବ ଅଗ୍ନି ସମଗ୍ର ଦେଶରେ ଖେଳିଗଲା ଏବଂ ମଙ୍ଗଳ ପାଣ୍ଡେଙ୍କ ଠାରୁ ଭଗତ ସିଂ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେକ ଯୁବକ ଏହି ଅଗ୍ନିର ଲମ୍ଫ ପ୍ରଦାନ କରେ। ସେ ଅଗ୍ନିର ତାତି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଆମ ପ୍ରିୟର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ଉଜାଗର କରି ଚାଲିଲେ। ଆନ୍ଦୋଳନରେ ଭାଗ ନେଲେ ଶହ ଶହ ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ହେଲା। ହେଲେ ଦେଶ ଖାଲି ସ୍ୱାଧୀନ ହେବା କିଛି ବଡ଼ କଥା ନୁହେଁ। ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ଆମର ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଆଜି ଆମେ ଏହି କ୍ଷଣରେ ଶପଥ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ଏହାର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଛୋଟ ଲାଇକ୍। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଜିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।